ଶୁଣୁଛନ୍ତି 11 ଡିସେମ୍ବର 2025 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ। ତୁମକୁ ଏବେ ମୃତ୍ୟୁ ଲୋକର ମନୁଷ୍ୟରୁ ଅମର ଲୋକର ଦେବତା ହେବାକୁ ପଡ଼ିବ। ସଙ୍ଗମ ଯୁଗରେ ତୁମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ। ତୁମକୁ ଏବେ ମୃତ୍ୟୁ ଲୋକର ମନୁଷ୍ୟରୁ ଅମର ଲୋକର ଦେବତା ହେବାକୁ ପଡ଼ିବ। ପ୍ରଶ୍ନ: ତୁମେମାନେ କେଉଁ ଜ୍ଞାନକୁ ବୁଝିଯିବା କାରଣରୁ ବେହଦ୍ର ସନ୍ନ୍ୟାସ କରୁଛ? ତୁମେମାନେ କେଉଁ ଜ୍ଞାନକୁ ବୁଝିଯିବା କାରଣରୁ ବେହଦ୍ର ସନ୍ନ୍ୟାସ କରୁଛ? ଉତ୍ତର: ତୁମ ଭିତରେ ଡ୍ରାମାର ଯଥାର୍ଥ ଜ୍ଞାନ ରହିଛି। ତୁମେ ଜାଣିଛ ଯେ ଡ୍ରାମା ଅନୁସାରେ ସାରା ମୃତ୍ୟୁଲୋକ ଭସ୍ମୀଭୂତ ହେବାକୁ ଯାଉଛି। ବର୍ତ୍ତମାନ ଏହି ଦୁନିଆ କଉଡ଼ି ତୁଲ୍ୟ ହୋଇଯାଇଛି, କିନ୍ତୁ ଆମକୁ ହୀରା ତୁଲ୍ୟ ହେବାକୁ ପଡ଼ିବ। ଏଥିରେ ଯାହା କିଛି ହେଉଛି ତାହା ପୁଣି ଗୋଟିଏ କଳ୍ପ ପରେ ଅବିକଳ ପୁନରାବୃତ୍ତି ହେବ। ସେଥିପାଇଁ ତୁମେ ସାରା ଦୁନିଆରୁ ବେହଦ୍ର ସନ୍ନ୍ୟାସ କରିଛ। ଗୀତ ଆନେ ୱାଲେ କଲ୍ କି ତୁମ୍। ଓମ୍ ଶାନ୍ତି। ପିଲାମାନେ ଗୀତର ଲାଇନ୍ ଶୁଣିଲେ, ଅମର ଲୋକ ଆସିବ, ଏହା ହେଉଛି ମୃତ୍ୟୁଲୋକ, ଏହା ହେଲା ଅମର ଲୋକ ଏବଂ ମୃତ୍ୟୁଲୋକର ମଝି ସମୟ ପୁରୁଷୋତ୍ତମ ସଙ୍ଗମ ଯୁଗ। ବାବା ଏହି ସଙ୍ଗମ ଯୁଗରେ ଆସି ପାଠ ପଢ଼ାଉଛନ୍ତି, ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ସେଥିପାଇଁ କହୁଛନ୍ତି, ଆତ୍ମ ଅଭିମାନୀ ହୋଇ ବସ। ନିଶ୍ଚୟ କରିବାକୁ ହେବ ଯେ ଆମକୁ ବେହଦ୍ର ବାବା ପାଠ ପଢ଼ାଉଛନ୍ତି। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଲକ୍ଷ୍ମୀ ନାରାୟଣ ହେବା ବା ମୃତ୍ୟୁ ଲୋକର ମନୁଷ୍ୟରୁ ଅମର ଲୋକର ଦେବତା ହେବା। ଏପରି ପାଠ ପଢ଼ା ତ କେବେ କାନରେ ଶୁଣିନାହଁ, ନା କେବେ କାହାକୁ କହୁଥିବାର ଦେଖିଛ। ଯିଏ କହିବେ ଯେ ପିଲାମାନେ ଆତ୍ମ ଅଭିମାନୀ ହୋଇ ବସ। ଏହି ନିଶ୍ଚୟ କର ଯେ ବେହଦ୍ର ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। କେଉଁ ବାବା? ବେହଦ୍ର ବାବା ନିରାକାର ଶିବ। ଏବେ ତୁମେମାନେ ଜାଣୁଛ ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ଏବେ ତୁମେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଛ, ପୁଣି ତୁମକୁ ଦେବତା ହେବାକୁ ପଡ଼ିବ। ଏହା ପୂର୍ବରୁ ତୁମେମାନେ ଶୂଦ୍ର ସମ୍ପ୍ରଦାୟର ଥିଲ। ବାବା ଆସି ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ପ୍ରଥମେ ତୁମେମାନେ ସତ୍ତ୍ୱ ପ୍ରଧାନ ପାରସ ବୁଦ୍ଧି ଥିଲ, ଏବେ ପୁଣି ହେବାକୁ ଯାଉଛ। ଏପରି କହିବା ଉଚିତ ନୁହେଁ ଯେ ସତ୍ୟ ଯୁଗର ମାଲିକ ଥିଲୁ। ସତ୍ୟ ଯୁଗରେ ସାରା ବିଶ୍ୱର ମାଲିକ ଥିଲୁ। ପୁଣି 84 ଜନ୍ମ ନେଇ ସିଡ଼ି ଓହ୍ଲାଇ ଓହ୍ଲାଇ ସତ୍ତ୍ୱ ପ୍ରଧାନରୁ ସତ୍ତ୍ୱ, ରଜୋ, ତମୋ ଅବସ୍ଥାକୁ ଆସିଛୁ। ପ୍ରଥମେ ସତ୍ତ୍ୱ ପ୍ରଧାନ ଥିଲୁ, ତେଣୁ ପାରସ ବୁଦ୍ଧି ଥିଲୁ। ପୁଣି ଆତ୍ମାରେ ବିକାର ରୂପୀ ଖାଦ ମିଶିଲା। ମନୁଷ୍ୟ ତ କିଛି ହେଲେ ବୁଝି ନାହାନ୍ତି। ବାବା କହୁଛନ୍ତି, ତୁମେମାନେ କିଛି ବି ଜାଣିନଥିଲ। ତୁମମାନଙ୍କ ଭିତରେ ଅନ୍ଧବିଶ୍ୱାସ ଥିଲା। କାହାକୁ ନ ଜାଣି ପୂଜା ଅଥବା ସ୍ମରଣ କରିବାକୁ ଅନ୍ଧଶ୍ରଦ୍ଧା କୁହାଯାଇଥାଏ। ନିଜର ଶ୍ରେଷ୍ଠ ଧର୍ମ କର୍ମକୁ ଭୁଲି କର୍ମଭ୍ରଷ୍ଟ ଧର୍ମଭ୍ରଷ୍ଟ ହୋଇଯାଇଛ। ଭାରତବାସୀ ବର୍ତ୍ତମାନ ଦୈବୀ ଧର୍ମରୁ ମଧ୍ୟ ଭ୍ରଷ୍ଟ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ବାସ୍ତବରେ ତୁମେମାନେ ହେଉଛ ପ୍ରବୃତ୍ତି ମାର୍ଗର। ଦେବତାମାନେ ଯେତେବେଳେ ଅପବିତ୍ର ହୋଇଯାଉଛନ୍ତି, ତାଙ୍କୁ ଦେବୀ ଦେବତା ବୋଲି କୁହାଯାଇପାରିବ ନାହିଁ। ସେଥିପାଇଁ ନାମ ବଦଳାଇ ହିନ୍ଦୁ ଧର୍ମ ରଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାର ପ୍ଲାନ ଅନୁସାରେ ହେଉଛି। ଏବେ ସମସ୍ତେ ଏକମାତ୍ର ବାବାଙ୍କୁ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ। ସେହି ଏକମାତ୍ର ଈଶ୍ୱର ପିତା, ଯିଏକି ଜନ୍ମ ମରଣ ରହିତ ଅଟନ୍ତି। ଏପରି ନୁହେଁ ଯେ ନାମ ରୂପରୁ ନିଆରା କୌଣସି ଏକ ଜିନିଷ ଅଛି। ଆତ୍ମା ଅଥବା ପରମାତ୍ମାଙ୍କର ରୂପ ବହୁତ ସୂକ୍ଷ୍ମ, ଯାହାକୁ ତାରା ଅଥବା ବିନ୍ଦୁ କୁହାଯାଉଛି।
ଶିବଙ୍କର ପୂଜା କରୁଛନ୍ତି, ତାଙ୍କର ଶରୀର ନାହିଁ। ଆତ୍ମା ବିନ୍ଦୁର ତ ପୂଜା ହୋଇପାରିବ ନାହିଁ। ତେଣୁ ପୂଜା କରିବା ପାଇଁ ବଡ଼ କରି ଅର୍ଥାତ୍ ଲିଙ୍ଗର ଆକୃତି ଦେଇଛନ୍ତି। ଭାବୁଛନ୍ତି ଶିବଙ୍କର ପୂଜା କରୁଛୁ, କିନ୍ତୁ ବାସ୍ତବରେ ତାଙ୍କର ରୂପ କ'ଣ ସେମାନେ ଜାଣିନାହାନ୍ତି। ଏହିସବୁ କଥାକୁ ବାବା ଏବେ ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ। 84 ଲକ୍ଷ ଯୋନିର ତ ଏକ କାହାଣୀ କରିଦେଇଛନ୍ତି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। କଳିଯୁଗୀ ମନୁଷ୍ୟ ଶୂଦ୍ର ଅଟନ୍ତି। ତୁମ ବ୍ରାହ୍ମଣମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ମନୁଷ୍ୟରୁ ଦେବତା ହେବା। ଏହାକୁ ମୃତ୍ୟୁଲୋକ, ପତିତ ଦୁନିଆ କୁହାଯାଉଛି। ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଥିଲା, ଯେଉଁଠି ଏହି ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ସେଠାରେ କେବଳ ତାଙ୍କର ହିଁ ରାଜ୍ୟ ଥିଲା। ସେମାନେ ସାରା ବିଶ୍ୱର ମାଲିକ ଥିଲେ। ଏବେ ତ ତମ ପ୍ରଧାନ ଦୁନିଆ ହୋଇଯାଇଛି। ଏଠାରେ ଅନେକ ଧର୍ମ ରହିଛି, କିନ୍ତୁ ସେହି ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଗଲାଣି। ଦେବୀ ଦେବତାଙ୍କର ରାଜତ୍ୱ କେବେ ଥିଲା, କେତେ ସମୟ ପର୍ଯ୍ୟନ୍ତ ଚାଲିଲା, ଏହି ବିଶ୍ୱ ଇତିହାସ ଏବଂ ଭୂଗୋଳକୁ କେହି ହେଲେ ଜାଣିନାହାନ୍ତି। ସେହି କଥା ବାବା ଆସି ତୁମକୁ ବୁଝାଉଛନ୍ତି। ଏହା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ, ଯାହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଅମର ଲୋକର ଦେବତା କରିବା। ଏହାକୁ ଅମର କଥା ମଧ୍ୟ କୁହାଯାଉଛି। ତୁମେ ଏହି ଜ୍ଞାନ ଦ୍ୱାରା ଦେବତା ହୋଇ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ସେଠାରେ କେବେ କାଳ କବଳିତ କରିପାରିବ ନାହିଁ। ସେଠାରେ ମୃତ୍ୟୁର ନାମ ମଧ୍ୟ ନାହିଁ। ଏବେ ତୁମେ ଡ୍ରାମାର ପ୍ଲାନ୍ ଅନୁସାରେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଭାରତବାସୀ ମଧ୍ୟ 5 ବର୍ଷ ଅଥବା 10 ବର୍ଷର ପ୍ଲାନ୍ ତିଆରି କରୁଛନ୍ତି ନା। ଭାବୁଛନ୍ତି ଆମେ ରାମରାଜ୍ୟ ସ୍ଥାପନ କରୁଛୁ। ରାମରାଜ୍ୟ ସ୍ଥାପନ କରିବାର ପ୍ଲାନ୍ ମଧ୍ୟ ବେହଦ୍ ବାବାଙ୍କର ରହିଛି। ସେମାନେ ସମସ୍ତେ ହେଉଛନ୍ତି ମନୁଷ୍ୟ। ମନୁଷ୍ୟ ତ ରାମରାଜ୍ୟ ସ୍ଥାପନ କରିପାରିବେ ନାହିଁ। ସତ୍ୟ ଯୁଗକୁ ହିଁ ରାମରାଜ୍ୟ କୁହାଯାଉଛି। ଏହିସବୁ କଥାକୁ କେହି ବି ଜାଣିନାହାନ୍ତି। ମନୁଷ୍ୟ କେତେ ଭକ୍ତି, ଶାରୀରିକ ଯାତ୍ରା ଆଦି କରୁଛନ୍ତି। ଦିନ ଅର୍ଥାତ୍ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏମାନଙ୍କର ରାଜ୍ୟ ଥିଲା। ପୁଣି ରାତିରେ ଭକ୍ତି ମାର୍ଗ ଆରମ୍ଭ ହେଉଛି। ସତ୍ୟଯୁଗରେ ଭକ୍ତି ରହିବ ନାହିଁ। ଜ୍ଞାନ, ଭକ୍ତି, ବୈରାଗ୍ୟ, ଏହିସବୁ କଥା ବାବା ଏବେ ବୁଝାଉଛନ୍ତି। 2 ପ୍ରକାରର ବୈରାଗ୍ୟ ରହିଛି। ପ୍ରଥମତଃ ହଠଯୋଗୀ ନିବୃତ୍ତି ମାର୍ଗ। ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ଏବେ ତୁମକୁ ତ ସାରା ମୃତ୍ୟୁ ଲୋକରୁ ବେହଦର ସନ୍ନ୍ୟାସ କରିବାକୁ ହେବ। ବାବା କହୁଛନ୍ତି ସାରା ଦୁନିଆ ଏବେ ଭସ୍ମୀଭୂତ ହେବାକୁ ଯାଉଛି। ଏହି ସୃଷ୍ଟି ଡ୍ରାମାକୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ଡ୍ରାମାର ଚକ୍ର ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲିଛି। ଯାହା କିଛି ହେଉଛି 5000 ବର୍ଷ ପରେ ପୁଣି ତାର ପୁନରାବୃତ୍ତି ହେବ। ଏହାକୁ ବହୁତ ଭଲ ଭାବରେ ବୁଝି ବେହଦର ସନ୍ନ୍ୟାସ କରିବାକୁ ହେବ। ଧରାଯାଉ କିଏ ବିଦେଶକୁ ଯାଉଛନ୍ତି। ସେମାନେ ପଚାରୁଛନ୍ତି, ସେଠାରେ ଆମେ ଏହି ଜ୍ଞାନକୁ ପଢ଼ିପାରିବୁ? ବାବା କହୁଛନ୍ତି, ହଁ, ଯେଉଁଠାରେ ଥିଲେ ମଧ୍ୟ ତୁମେମାନେ ଏହାକୁ ପଢ଼ିପାରିବ। ତେବେ ଏଥିରେ ପ୍ରଥମେ 7 ଦିନର କୋର୍ସ ନେବାକୁ ହେବ। ବହୁତ ସହଜ, କେବଳ ଆତ୍ମାକୁ ବୁଝିବାକୁ ହେବ। ଆମେ ସତ୍ତ୍ୱପ୍ରଧାନ ବିଶ୍ୱର ମାଲିକ ଥିବା ସମୟରେ ସତ୍ତ୍ୱପ୍ରଧାନ ଥିଲୁ। ଏବେ ତମ ପ୍ରଧାନ ହୋଇଯାଇଛୁ। 84 ଜନ୍ମ ଚକ୍ରରେ ଆସି ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇଯାଇଛୁ। ଆମେ ପୁନର୍ବାର କିପରି ମୂଲ୍ୟବାନ ହେବୁ? ଏବେ କଳିଯୁଗ ଚାଲିଛି, ପୁଣି ନିଶ୍ଚିତ ସତ୍ୟଯୁଗ ଆସିବ। ବାବା କେତେ ସାଧାରଣ ଭାବରେ ବୁଝାଉଛନ୍ତି। ତେବେ 7 ଦିନର କୋର୍ସ ବୁଝିବାକୁ ପଡ଼ିବ। କିପରି ଆମେ ସତ୍ତ୍ୱ ପ୍ରଧାନରୁ ତମ ପ୍ରଧାନ ହେଉଛୁ। କାମ ଚିତା ଉପରେ ବସି ତମ ପ୍ରଧାନ ହୋଇଛୁ। ଏବେ ପୁଣି ଜ୍ଞାନ ଚିତା ଉପରେ ବସି ସତ୍ତ୍ୱ ପ୍ରଧାନ ହେବାକୁ ପଡ଼ିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ସୃଷ୍ଟି ଚକ୍ର ଘୂରି ଚାଲିଛି ନା।
ଏବେ ସଙ୍ଗମ ଯୁଗ ଚାଲିଛି, ପୁଣି ସତ୍ୟ ଯୁଗ ଆସିବ। ଏବେ ଆମେ କଳି ଯୁଗୀ ବିକାରୀ ହୋଇଯାଇଛୁ, ପୁଣି ସତ୍ୟ ଯୁଗୀ ନିର୍ବିକାରୀ କିପରି ହେବୁ? ସେଥିପାଇଁ ବାବା ରାସ୍ତା ବତାଉଛନ୍ତି। କହୁଛନ୍ତି ମଧ୍ୟ ଯେ ଆମ ପାଖରେ କୌଣସି ଗୁଣ ନାହିଁ। ଏବେ ଆମକୁ ଏହିପରି ଗୁଣବାନ କର। ଯେଉଁମାନେ କଳ୍ପ ପୂର୍ବରୁ ଗୁଣବାନ ହୋଇଥିଲେ ସେହିମାନଙ୍କୁ ପୁଣି ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି, ପ୍ରଥମେ ତ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଏବେ ହିଁ ତୁମକୁ ଦେହୀ ଅଭିମାନୀ ହେବାର ଶିକ୍ଷା ମିଳୁଛି। ଏପରି ନୁହେଁ ଯେ ତୁମେ ସର୍ବଦା ଦେହୀ ଅଭିମାନୀ ହୋଇ ରହିବ। ନା, ସତ୍ୟ ଯୁଗରେ ତ ଶରୀରର ନାମ ରହିବ। ଲକ୍ଷ୍ମୀ ନାରାୟଣଙ୍କର ନାମରେ ହିଁ ସବୁ କାରବାର ଚାଲିବ। ଏବେ ଏହା ସଙ୍ଗମ ଯୁଗ। ଯେତେବେଳେ ବାବା ଆସି ବୁଝାଉଛନ୍ତି, ତୁମେମାନେ ଅଶରୀରୀ ଆସିଥିଲ, ପୁଣି ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ହେଉଛି ଏକ ଆଧ୍ୟାତ୍ମିକ ଯାତ୍ରା। ଆତ୍ମା ନିଜର ପିତାଙ୍କୁ ସ୍ମରଣ କରୁଛି। ବାବାଙ୍କୁ ସ୍ମରଣ କରିଲେ ହିଁ ପାପ ଭସ୍ମ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ସ୍ମରଣ ତ ତୁମେମାନେ କେଉଁଠି ବି କରିପାରିବ। ଏହି କଥା 7 ଦିନ ମଧ୍ୟରେ ବୁଝାଇବାକୁ ହେବ। ସୃଷ୍ଟିଚକ୍ର କିପରି ଘୁରୁଛି, କିପରି ଆମେ ସିଡ଼ି ଓହ୍ଲାଉଛୁ। ଏବେ ପୁଣି ଏହି ଗୋଟିଏ ଜନ୍ମରେ ଚଢ଼ିବାର କଳା ହେଉଛି। ବିଦେଶରେ ପିଲାମାନେ ରହୁଛନ୍ତି, ସେଠାକୁ ମଧ୍ୟ ମୁରଲି ଯାଉଛି। ଏହା ମଧ୍ୟ ଏକ ସ୍କୁଲ ଅଟେ ନା। ବାସ୍ତବରେ ଏହା ହେଲା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଏହା ଗୀତାର ହିଁ ରାଜଯୋଗ ଅଟେ। କିନ୍ତୁ ଏଠାରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଉ ନାହିଁ। ଏଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଉଛି। ଏବେ ତୁମେ ପୁରୁଷାର୍ଥ କରି ପୁନର୍ବାର ସେହିପରି ଦେବତା ହେବାକୁ ଯାଉଛ। ପ୍ରଜାପିତା ବ୍ରହ୍ମା ମଧ୍ୟ ନିଶ୍ଚିତ ଭାବରେ ଏଠାରେ ରହିବେ ନା। ପ୍ରଜାପିତା ତ ମନୁଷ୍ୟ ଅଟନ୍ତି ନା। ତେଣୁ ପ୍ରଜା ମଧ୍ୟ ନିଶ୍ଚିତ ଏହିଠାରେ ହିଁ ରଚନା କରାଯାଉଛି। ହମ୍ ସ୍ୱର ଅର୍ଥକୁ ବାବା ବହୁତ ସହଜ ରୀତିରେ ବୁଝାଉଛନ୍ତି। ଭକ୍ତି ମାର୍ଗରେ କହିଦେଉଛନ୍ତି, ଆମେ ଆତ୍ମା ସ୍ୱ ପରମାତ୍ମା। ସେଥିପାଇଁ ପରମାତ୍ମାକୁ ସର୍ବବ୍ୟାପୀ କହିଦେଉଛନ୍ତି। ବାବା କହୁଛନ୍ତି, ସମସ୍ତଙ୍କଠାରେ ଆତ୍ମା ବ୍ୟାପକ ରହିଛି। ମୁଁ କିପରି ବ୍ୟାପକ ହେବି? ତୁମେ ମୋତେ ଡାକୁଛ, ହେ ପତିତ ପାବନ ଆସ, ଆମକୁ ପବିତ୍ର କର। ନିରାକାର ଆତ୍ମାମାନେ ଆସି ନିଜ ନିଜର ରଥ ନେଉଛନ୍ତି। ଏହା ପ୍ରତ୍ୟେକ ଅକାଳ ମୂରତ ଆତ୍ମାର ତଖତ ଅଟେ। ତଖତ ଅଥବା ରଥ କୁହ। ବାବାଙ୍କର ତ ରଥ ନାହିଁ। ସେ ନିରାକାର ବୋଲି ଗାୟନ ରହିଛି। ତାଙ୍କର ନା ସୂକ୍ଷ୍ମ ନା ସ୍ଥୂଳ ଶରୀର ଅଛି। ଏହିସବୁ କଥା ନିରାକାର ନିଜେ ରଥରେ ବସିଲେ ତ କହିପାରିବେ ନା। ରଥ ବିନା ପତିତମାନଙ୍କୁ ପାବନ କିପରି କରିବେ? ବାବା କହୁଛନ୍ତି, ମୁଁ ନିରାକାର ଆସି ଏହାଙ୍କର ଶରୀରକୁ ଲୋନ୍ ନେଉଛି। ଅସ୍ଥାୟୀ ଭାବେ ଲୋନ୍ ନେଇଛି। ଏହାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଉଛି। ବାବା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ଆଉ କୌଣସି ମନୁଷ୍ୟ ଏହି ଜ୍ଞାନକୁ ଜାଣିପାରିବେ ନାହିଁ। ବର୍ତ୍ତମାନ ସମସ୍ତେ ନାସ୍ତିକ ଅଟନ୍ତି। ଏବେ ବାବା ଆସି ତୁମମାନଙ୍କୁ ଆସ୍ତିକ କରୁଛନ୍ତି। ରଚୟିତା ଓ ରଚନାର ରହସ୍ୟ ବାବା ତୁମକୁ ଦେଉଛନ୍ତି। ତେଣୁ ତୁମମାନଙ୍କ ବ୍ୟତୀତ ଆଉ କେହି ଏହି ଜ୍ଞାନକୁ ବୁଝାଇ ପାରିବେ ନାହିଁ। ତୁମେମାନେ ଏହି ଜ୍ଞାନ ଦ୍ୱାରା ଉଚ୍ଚ ପଦ ପାଉଛ। ଏହି ଜ୍ଞାନ କେବଳ ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି। ବାବା ସଙ୍ଗମ ଯୁଗରେ ହିଁ ଆସି ଏହି ଜ୍ଞାନ ଦେଉଛନ୍ତି। ସଦ୍ଗତି ଏକମାତ୍ର ବାବା ହିଁ ଦେଉଛନ୍ତି। ମନୁଷ୍ୟକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ତ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ସତ୍ଗୁରୁ କେବଳ ଜଣେ। ତାଙ୍କୁ କୁହାଯାଇଛି ବାହା ସତ୍ଗୁରୁ ବାହା। ଏହାକୁ ପାଠଶାଳା ମଧ୍ୟ କୁହାଯାଉଛି। ଯେଉଁଠାରେ ନରରୁ ନାରାୟଣ ହେବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି, ସେ ସବୁ ହେଲା ଭକ୍ତି ମାର୍ଗର କଥା। ଗୀତା ଦ୍ୱାରା ମଧ୍ୟ କୌଣସି ପ୍ରାପ୍ତି ହେଉନାହିଁ।
ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆସି ସମ୍ମୁଖରେ ପାଠ ପଢ଼ାଉଛି, ଯାହାଦ୍ୱାରା ତୁମେମାନେ ଏହି ପଦ ପାଉଛ। ଏଥିରେ ମୁଖ୍ୟ ହେଉଛି ପବିତ୍ରତା। ତା ସହିତ ବାବାଙ୍କ ସ୍ମୃତିରେ ମଧ୍ୟ ରହିବାକୁ ହେବ, କିନ୍ତୁ ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ। ତୁମେମାନେ ବର୍ଷା ପାଇବା ପାଇଁ ବାବାଙ୍କୁ ମନେ ପକାଉଛ। ଏହି ଜ୍ଞାନ ସବୁ ସନ୍ତାନମାନଙ୍କ ପାଖକୁ ଯାଉଛି। କେବେ ହେଲେ ବି ମୁରଲି ମିସ୍ ନ ହେଉ। ମୁରଲି ମିସ୍ କରିବା ଅର୍ଥ ଆବସେଣ୍ଟ ହେବା। ମୁରଲି ଦ୍ୱାରା ଯେଉଁଠି ହେଲେ ରିଫ୍ରେଶ ହୋଇପାରିବ। ତୁମମାନଙ୍କୁ ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ। ବାବା ବୁଝାଉଛନ୍ତି, ବାହାରକୁ ଗଲେ ମଧ୍ୟ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ବୈଷ୍ଣବ ହୋଇ ରହିବାକୁ ହେବ। ବୈଷ୍ଣବ ମଧ୍ୟ ଦୁଇ ପ୍ରକାରର ଥାନ୍ତି। ବଲ୍ଲଭାଚାରୀ ବୈଷ୍ଣବ ମଧ୍ୟ ଥାନ୍ତି, କିନ୍ତୁ ସେମାନେ ବିକାରୀ ହୋଇଥାନ୍ତି, ପବିତ୍ର ତ ରୁହନ୍ତି ନାହିଁ। ତୁମେମାନେ ପବିତ୍ର ହୋଇ ବିଷ୍ଣୁବଂଶୀ ହେଉଛ। ସେଠାରେ ତୁମେମାନେ ବୈଷ୍ଣବ ରହିବ, ବିକାରୀ ହେବ ନାହିଁ। ତାହା ହେଲା ଅମର ଲୋକ, ଏହା ମୃତ୍ୟୁ ଲୋକ। ଏଠାରେ ତ ସମସ୍ତେ ବିକାରୀ। ଏବେ ତୁମେମାନେ ବିଷ୍ଣୁପୁରୀକୁ ଯାଉଛ। ସେଠାରେ ବିକାର ରହିବ ନାହିଁ। ତାହା ନିର୍ବିକାରୀ ଦୁନିଆ। ଯୋଗ ବଳ ଦ୍ୱାରା ତୁମେ ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରୁଛ। ସେ ଦୁଇ ଜଣ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ମଝିରେ ଲହୁଣୀ ତୁମକୁ ମିଳୁଛି। ତୁମେ ନିଜର ରାଜଧାନୀ ସ୍ଥାପନ କରୁଛ। ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ଏଥିରେ ଛୋଟ ପିଲାର ମଧ୍ୟ ଅଧିକାର ରହିଛି। ସେମାନେ ମଧ୍ୟ ଶିବ ବାବାଙ୍କର ସନ୍ତାନ ଅଟନ୍ତି ନା। ତେଣୁ ସମସ୍ତଙ୍କର ହକ୍ ରହିଛି। ସମସ୍ତଙ୍କୁ କୁହ ଯେ ନିଜକୁ ଆତ୍ମା ନିଶ୍ଚୟ କର। ଯଦି ମାତା ପିତାଙ୍କ ପାଖରେ ଜ୍ଞାନ ଥିବ, ତେବେ ପିଲାମାନଙ୍କୁ ମଧ୍ୟ ଶିଖାଇବେ ଯେ ଶିବ ବାବାଙ୍କୁ ମନେ ପକାଅ। ଶିବ ବାବାଙ୍କ ବିନା ଦ୍ୱିତୀୟ କେହି ନାହାନ୍ତି। ସେହି ଜଣଙ୍କର ସ୍ମୃତି ଦ୍ୱାରା ହିଁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇପାରିବ। ଏଥିରେ ଭଲ ଭାବରେ ପଢ଼ିବା ଦରକାର। ବିଦେଶରେ ରହି ମଧ୍ୟ ତୁମେମାନେ ଏହି ପାଠ ପଢ଼ିପାରିବ। ଏଥିରେ ବହି ଆଦିର କୌଣସି ଆବଶ୍ୟକତା ନାହିଁ। ଯେଉଁଠି ହେଲେ ମଧ୍ୟ ବସି ତୁମେ ପଢ଼ିପାରିବ। ବୁଦ୍ଧି ଦ୍ୱାରା ସ୍ମରଣ କରିପାରିବ। ଏହି ପାଠ ବହୁତ ସହଜ। ଯୋଗ ଦ୍ୱାରା ବଳ ମିଳିଥାଏ। ତୁମେ ଏବେ ବିଶ୍ୱର ମାଲିକ ହେଉଛ। ବାବା ରାଜଯୋଗ ଶିଖାଇ ପବିତ୍ର କରୁଛନ୍ତି। ତାହା ହେଲା ହଠ ଯୋଗ। ଏହା ରାଜଯୋଗ। ଏଥିରେ ଭଲ ଭାବରେ ଖାଦ୍ୟ ପେୟ ବ୍ୟବହାରରେ ସଂଯମତା ଆଚରଣ କରିବା ଦରକାର। ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ ନା। ତେଣୁ ଖାଦ୍ୟ ପାନୀୟରେ ମଧ୍ୟ ସଂଯମତା ଦରକାର। ଏବଂ ଦ୍ୱିତୀୟ କଥା ହେଲା ବାବାଙ୍କୁ ସ୍ମରଣ କରିବାକୁ ହେବ। ତେବେ ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ଏହାକୁ ରାଜତ୍ୱ ପ୍ରାପ୍ତ କରିବାର ସହଜ ରାଜଯୋଗ କୁହାଯାଉଛି। ରାଜତ୍ୱ ନ ନେଲେ ଗରିବ ହୋଇଯିବ। ସେଥିପାଇଁ ଶ୍ରୀମତରେ ପୂରା ଚାଲିବାକୁ ହେବ, ଯାହାଦ୍ୱାରା ଶ୍ରେଷ୍ଠ ହୋଇପାରିବ। ଭ୍ରଷ୍ଟରୁ ଶ୍ରେଷ୍ଠ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ସ୍ମରଣ କରିବାକୁ ହେବ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହି ଜ୍ଞାନ ନେଇଥିଲ, ଯାହା ପୁଣି ଏବେ ନେଉଛ। ସତ୍ୟ ଯୁଗରେ ଆଉ କୌଣସି ରାଜ୍ୟ ନଥିଲା। ତାକୁ ସୁଖଧାମ କୁହାଯାଉଥିଲା। ଏବେ ଏହା ହେଉଛି ଦୁଃଖଧାମ। ଏବଂ ଯେଉଁଠୁ ଆମେ ଆତ୍ମା ଆସିଛୁ, ତାହା ହେଉଛି ଶାନ୍ତିଧାମ। ଶିବ ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଦୁନିଆରେ ମନୁଷ୍ୟ କ'ଣ ସବୁ କରୁଛନ୍ତି। ପିଲା କମ୍ ଜନ୍ମ ହେବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ବୁଝିପାରୁନାହାନ୍ତି ଯେ ଏହା ହେଉଛି ବାବାଙ୍କର କାମ। ବାବା ତୁରନ୍ତ ଗୋଟିଏ ଧର୍ମର ସ୍ଥାପନା କରି ବାକି ଅନେକ ଧର୍ମର ବିନାଶ କରାଇ ଦେଉଛନ୍ତି। ଲୋକେ ଜନ୍ମ ନିୟନ୍ତ୍ରଣ କରିବା ପାଇଁ କେତେ ଔଷଧ ବାହାର କରୁଛନ୍ତି। ବାବାଙ୍କ ପାଖରେ ତ ଗୋଟିଏ ଔଷଧ ରହିଛି। ଗୋଟିଏ ଧର୍ମର ସ୍ଥାପନା ହେବ। ସେହି ସମୟ ମଧ୍ୟ ଆସିବ ଯେତେବେଳେ ସମସ୍ତେ କହିବେ, ଇଏ ତ ପବିତ୍ର ରହୁଛନ୍ତି, ପୁଣି ଔଷଧର କୌଣସି ଆବଶ୍ୟକତା ନାହିଁ। ତୁମକୁ ବାବା ମନ୍ମନା ଭବର ଔଷଧ ଦେଇଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ପବିତ୍ର ହୋଇଯାଉଛ। ଆଚ୍ଛା, ମିଠା ଶିଖିଲ ଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର
मधुर स्नेह संपन्न शुभेच्छा एवं सुप्रभात। आत्मिक पितांकर आत्मिक संतान मानकु नमस्ते। आम आत्मिक संतान मानकर आत्मिक बाप दादांकु नमस्ते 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 एवं सुप्रभात। धारणा पाई मुख्य सार। प्रथम पॉइंट, संपूर्ण पवित्र होई पक्का वैष्णव हेबाकु पड़िबो। खाद्य पानीय रे मध्य संपूर्ण संयम रखिबाकु हेबो। श्रेष्ठ हेबा पाई श्रीमत अनुसारे निश्चित चालिबाकु हेबो। संपूर्ण पवित्र होई पक्का वैष्णव हेबाकु पड़िबो। खाद्य पानीय रे मध्य संपूर्ण संयम रखिबाकु हेबो। श्रेष्ठ हेबा पाई श्रीमत अनुसारे निश्चित चालिबाकु हेबो। द्वितीय पॉइंट, मुरली द्वारा निजको रिफ्रेश अर्थात सतेज करिबाकु हेबो। जेउंठी रहिले मध्य सत्व प्रधान हेबार पुरुषार्थ करिबाकु पड़िबो। गोटिए दिन मध्य मुरली शुणिबा बंद करिबार नाही। मुरली द्वारा निजको रिफ्रेश अर्थात सतेज करिबाकु हेबो। जेउंठी रहिले मध्य सत्व प्रधान हेबार पुरुषार्थ करिबाकु पड़िबो। गोटिए दिन मध्य मुरली शुणिबा बंद करिबार नाही। वरदान, स्व कल्याणर प्रत्यक्ष प्रमाण द्वारा विश्व कल्याणर सेवारे सदा सफलता मूरत भव। स्व कल्याणर प्रत्यक्ष प्रमाण द्वारा विश्व कल्याणर सेवारे सदा सफलता मूरत भव। आजिकाली जेपरी शारीरिक रोग भितरे हार्टफेल हेबा अधिक देखा जाउछि, सेहीपरि आध्यात्मिक उन्नति रे निराश हेबार रोग अधिक देखा जाउछि। एही भଳି निराश आत्मा मानक भितरे शक्ति बा साहस सेतेबेले आसीबो जेतेबेले सेमाने वास्तविक परिवर्तन देखिबे। बहुत शुणी सारिलेणी, एबे देखिबाकू चाहुछंती, प्रमाण द्वारा परिवर्तन चाहुछंती। तेणु विश्व कल्याण करिबा पाई प्रथमे स्व कल्याण रो नमूना रूपरे देखाओ। तेणु विश्व कल्याणर सेवारे सफलता मूरत हेबार साधन हेला प्रत्यक्ष प्रमाण। एहा द्वारा ही बाबांकर प्रत्यक्षता हेबो। जहा कहुछ ताहा तुमर स्वरूपरे वास्तविक रूपरे देखिले जाई मानिबे। स्लोगान, अन्यर विचारकू निज विचार सहित मिसाइबा एहा ही हेउछि सम्मान देबा। अन्यर विचारकू निज विचार सहित मिसाइबा एहा ही हेउछि सम्मान देबा। अव्यक्त इशारा, एबे संपन्न बा कर्मातीत हेबार तीव्र इच्छा प्रकट कर। कर्मातीत हेबा पाई चेक कर जे मु केते परिमाण रे कर्मर बंधनरु स्वतंत्र हेलेणी। लौकिक एवं अलौकिक कर्म एवं संबंध दुईटी जाकरे स्वार्थ भाव ठारू मुक्त केते मात्रारे होई परिछि। जेतेबेले कर्मर हिसाब किताबरु बा कौनसी भी व्यर्थ स्वभाव संस्कारर बशीभूत हेबारु मुक्त होई जिव, सेतेबेले ही कर्मातीत स्थिति को प्राप्त करि परिब। तेणु कौनसी भी सेवा संगठन प्रकृतिर परिस्थिति स्वस्थिति बा श्रेष्ठ स्थिति को टळमळ न करू। एही भଳି बंधन ठारू मध्य मुक्त रहिबा ही कर्मातीत स्थितिर पाखापाखी हेबा। ओम शांति।